हाय फैमिली जय जगन्नाथ। आरे मित्र वर्ल्ड गोटे फ्रेश ब्लॉग को आपण मन को बहुत बहुत स्वागत। तो आम आज संक्रांति सोमवार मंदिर बाहरी बापांकर तो आम आज मंदिर आमर प्रभु चंद्रशेखर माने मंदिर प्रतिष्ठार प्रथम सोमवार और संक्रांति आज भी एकादशी सबू बढ़िया दिन आज गोटे दिन रे सब मम्मी कहते एकादशी आज बढ़िया दिनटे तो आम जाऊँ मंदिर बापांकर मोर चलो बापा को एटा बढ़िया मान घर लोक मंदिर कहार चिरा सपटे थोइचंदी कि भोजी कर हाँ हाँ पहुँची गलु मंदिर रे तो एपटे मंदिर चारि पाखरे पार्श्व देवादेवी आमर अछंती तांको भी दर्शन करी आमे आसिलु। तो एपटे जो देखुचंती प्रभु चंद्रशेखर आरती बापा लिखिचंती माने सान बापा लिखिचंती गोटे साइड रे आरती आउ आर साइड रे वंदना ठाकुरंकर एपटे देखंतु वंदना जणाण माने जणाण सोची ସେଇଠି ଭଲ କି ଦାବି ଦିଅ ସେଇଠି ଗଳି ପଡ଼ିଛି। ହଁ ହଁ एपटे माँ माँ ग्राम देवती एपटे बाबा चंद्रशेखर तो आमर पूजा पूजा सरला आम जाऊँ घर को भोग हो गला। हाँ बुढ़ी बासुरे आमिष खाती आमर ये आमिष खाती ग्राम देवती
ଗ୍ରାମ ଦେବତୀ ନିରାମିଷ ଆଉ ଯେତେବେଳେ ସିରିୟସ୍ ହେଇ ଆଜ୍ଞା କାନ୍ଦ ଭଳି ଘରେ ପଡ଼ିଥିଲା ହଁ ଭାଇ ଆସିଲେ ଏଠି ଚଣ୍ଡୀ ପାଠ କଲେ। ବଡ଼ ବାପା ହଁ ତାପରେ ଟେଲିଫୋନ୍ କରିଥିଲେ ଆଗରୁ ମାଲ ଆଜି କରିବି ଠାକୁରାଣୀଙ୍କ ପାଖରେ ଇଏ ହଁ ତୁ ଉପାସ ରହିବୁ। ହଁ ସେ ଉପାସ ରହିଲା। ହଁ ସେଠୁ ଯେତେବେଳେ ବଢ଼ିଲା ତା ମାଆଙ୍କ ମୁଣ୍ଡରୁ ଫୁଲ ଖସିଲା ଆଜ୍ଞା କହେ ଟେଲିଫୋନ୍ କରେ ମା ତୁ ଖା ଆଉ କିଛି ହେବନି ମୋ ଭାଇ। ହୁଁ। ତ ମା ଗ୍ରାମ ଦେବତୀ ହେଲା ସମସ୍ତଙ୍କ ଦୁଃଖ ହାରିଣୀ, ହଁ ଦୁଃଖ ହେଲେ ସମସ୍ତଙ୍କ ଦୁଃଖ ହାରିଣୀ। ତ ଗ୍ରାମ ଦେବତୀ ଦର୍ଶନ କେଉଁଠିକି ଯିବାକୁ ପଡ଼ିବନି, ମା ଗ୍ରାମ ଦେବତୀ ଦର୍ଶନ କରିବ ତୁମେ ସବୁ କିଛି ପାଇବ। ଅନନ୍ତଲା ବାପା ସେ କଥା କହୁଛନ୍ତି, ମାଙ୍କ ପାଖରେ ପୂଜା କରିଥିଲେ ବଡ଼ ବାପା। ବାପାଙ୍କର ମୋର ଆମେ ମନ୍ଦିରରୁ ଆସିଗଲୁ, ଏବେ ବୋଉ ବାହାରିଛନ୍ତି ମନ୍ଦିର ଯିବେ ସଜବାଜରେ। ଆଉ ବୋଉଙ୍କର ଆଜି ସଂକ୍ରାନ୍ତି ଓଷା, ଭଲ ଲାଗିଲା ଆମ ପାଖରେ ହେଇଗଲା, ଘର ପାଖରୁ। ଏବେ ଉଠିଲା, କେତେ ଡେରିରେ ଉଠିଲୁ? କେତେଟା ଏଇନେ ବାଜିଛି? ଆଜିକାଲି ବହୁତ ଲେଟ୍ରେ ଉଠୁଛୁ। ମନ୍ଦିର ଯାଇକି ଆସିଲେ ମାନେ ମନଟା ବହୁତ ହାଲକା ଲାଗେ। ଆଉ ଆଜି ବି ବହୁତ ବଢ଼ିଆ ଦିନ, ବହୁତ ଭଲ ଲାଗିଲା ସବୁଯାକ ଗୋଟେ ଦିନରେ। ଏକାଦଶୀ, ସଂକ୍ରାନ୍ତି ଆଉ ସୋମବାର ସବୁ ମାନେ ପ୍ରତିଷ୍ଠା ପରେ ପ୍ରଥମ ସୋମବାର ଆମର ବଢ଼ିଆ ଦିନରେ ପଡ଼ିଲା। ତ ବହୁତ ଭଲସେ ଦର୍ଶନ। ତ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ଠାକୁରଙ୍କ ଦର୍ଶନ କରିପାରିବେ ଆଉ ଦୂରରେ ରହିକି ବି। ଆଉ ସମସ୍ତଙ୍କୁ ପ୍ରଭୁ ମା ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ମୋର ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା। ରହିଲି, ଜୟ ଜଗନ୍ନାଥ।